ପୁରୀ ଜିଲ୍ଲା ଅସ୍ତର ଅଞ୍ଚଳର ଅନେକ ଗାଁ ମଧ୍ୟ ଜଳରେ ବନ୍ୟା ଜଳରେ ପ୍ରଭାବିତ ହୋଇଥାଏ। ଯେଉଁଭଳି ଭାବରେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ମୁଣ୍ଡୁଳିରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ଯାହା କହିବା ମହାନଦୀରେ ଯେତେବେଳେ ଜଳସ୍ତର ବୃଦ୍ଧି ପାଇଛି, ତାର ଦେବୀ ନଦୀ ହେଲା ତାର ଶାଖା ନଦୀ। ଶାଖା ନଦୀର ଦୃଶ୍ୟ ଇଏ ସିଧାସଳଖ ଆପଣ ଦେଖାଉଛି, ଯେଉଁଭଳି ଭାବରେ ଜଳସ୍ତର ବୃଦ୍ଧି ପାଇଛି, ଉଚ୍ଚ ଜୁଆର ମଧ୍ୟ ଉଠିଛି। ବିଭିନ୍ନ ଅଞ୍ଚଳ ମଧ୍ୟ ତଳିଆ ଅଞ୍ଚଳ ଗୁଡ଼ିକ ଚାଷ ଜମି ଗୁଡ଼ିକ ସମ୍ପୂର୍ଣ୍ଣ ଅସ୍ତର ଅଞ୍ଚଳରେ ଜଳମଗ୍ନ ହୋଇଗଲାଣି। ଯଦି କହିବା ଅସ୍ତର ଅଞ୍ଚଳର ଛେନୁ ହଉ, ତଣ୍ଡାହାର ହଉ, ଉଦୟପାଣି, ଡାଳୁଅପାଣି, ତା ସହିତ ନଗର ଆଉ ଆୟସାହୀ ପଞ୍ଚାୟତର ଅନେକ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଗଲାଣି। ଜଳ ସମ୍ପଦ ବିଭାଗ ତରଫରୁ ମଧ୍ୟ ବିଭାଗୀୟ ଅଧିକାରୀମାନେ ମଧ୍ୟ ବିଭିନ୍ନ ନଦୀବନ୍ଧ ମଧ୍ୟ ପରିଦର୍ଶନ କରୁଛନ୍ତି। ଯଦି କୌଣସି ସ୍ଥାନରେ ମଧ୍ୟ ଏମିତି ଗୋଟେ ସ୍ଥାନ ଅଛି ଯେଉଁଭଳି ନଦୀବନ୍ଧ ସବୁବେଳେ ଦୁର୍ବଳ ରହିଛି, ଦୁର୍ବଳ ନଦୀବନ୍ଧ ନେଇ ତଳିଆ ଅଞ୍ଚଳ ଲୋକମାନେ ଚିନ୍ତା ରଖିବା ବେଳେ, ବର୍ତ୍ତମାନ ମହାନଦୀରେ ଯେତେବେଳେ ଜଳସ୍ତର ବଳି ବଢ଼ିଛି, ମହାନଦୀର ଶାଖା ନଦୀ ଦେବୀ ନଦୀର ଦୃଶ୍ୟ ଇଏ ଅନେକ ଚାଷ ଜମି ଯେମିତିକି ନଗର ପଞ୍ଚାୟତ ହଉ କିମ୍ବା ଆଳସାହି ପଞ୍ଚାୟତର ଅନେକ ଚାଷ ଜମି ସହିତ ତା ସହିତ ଏପଟେ ଅସ୍ତର ପଞ୍ଚାୟତର ମଧ୍ୟ ଅନେକ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଗଲାଣି। କିନ୍ତୁ ବିପଦ ସଫଳ ଅବସ୍ଥାରେ ଯୋଉ ତଳିଆ ଅଞ୍ଚଳର ଲୋକ ଗୁଡିକ ରହିଛନ୍ତି, ତା ଉପରେ ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ ନଜର ରହିଛି। କାରଣ ଗତ ବର୍ଷ ଯଦି କଥା କହିବା, ଅନେକ ତଳିଆ ଅଞ୍ଚଳ ଲୋକ ଗୁଡିକର ଘର ଜଳମଗ୍ନ ହୋଇଯାଇଥିଲା, ପ୍ରଶାସନ ତରଫରୁ ମଧ୍ୟ ତାକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଯଦି କହିବା ସନ୍ଧ୍ୟା ସୁଦ୍ଧା ଯୋଉଭଳି ଭାବରେ ଜଳସ୍ତର ଯଦି ବୃଦ୍ଧି ପାଏ, ତାହେଲେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଲୋକଙ୍କୁ ସ୍ଥାନାନ୍ତର କରାଯାଇ ନାହିଁ। ଜଳସମ୍ପଦ ବିଭାଗର ଏସ୍ଡିଓ ମଧ୍ୟ ବିଭିନ୍ନ ନଦୀବନ୍ଧ ମଧ୍ୟ ପରିଦର୍ଶନ କରୁଛନ୍ତି, କିନ୍ତୁ ଦେବୀ ନଦୀର ଶାଖା ନଦୀରେ କ୍ରମଶଃ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ପୁରୀ ଅସ୍ତରଗୁରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।